गाड़ी जाऊ जाऊ वाटते गोलाबे पडिया अगोरे गाड़ी जाऊ जाऊ वाटते गोलाबे पडिया अगोरे पोलिसी गोची बघायच्या पोलिसी भाई पोताडीला जाऊ कोण हे जे घोटोणाच्या सुन सुन कोण ना कोत्त कसं हार ओडिशार भरोसा रॉयल गेल बेसुल करा ओडिशा रॉयल गेल के तमाम आवाज के साथ
ଏଠି ଯଶପଡ଼ା ଭସାଣି ଯେମିତି ହେଇଥିଲା, ଯେମିତି ପଡ଼ିଆକୁ ମାନେ ଯିଏ ଯେଉଁ ପାର୍ଟି ଗଳିଲା ମାନେ ବନ୍ଦ, ଏଠି ବି ସେଇଭଳି ଅବସ୍ଥା ହେଇଛି। ଦେଖନ୍ତୁ ଆଇଆଇସି ସବୁ କ'ଣ କରି ରଖିଛି ଦେଖନ୍ତୁ ସବୁ, ମାନେ ଏଇଟା କେତେ ଦୂର ଠିକ୍ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏତେ ଏତେ ଟଙ୍କା ଖର୍ଚ୍ଚ କରି ଭସାଣ କରୁଛନ୍ତି, ହେଲେ ଆମର ଆଇଆଇସି ମ୍ୟାଡ଼ାମ୍ କିଛି କରିଦେଉନାହାନ୍ତି। ଏ ବର୍ଷ ପୁରା 2025ରେ ଭସାଣି ପୁରା ସମସ୍ତଙ୍କର ଲସ୍, ପୁରା ବର୍ବାଦ କରି ଆଇଆଇସି ଥୋଇଦେଲେ।